ଡର ଲାଗିବ ଏଠି, ଆଉ କ'ଣ କରିବା, ଘଡ଼ଘଡ଼ି ମାରିଲେ ଡର ଲାଗେ, ତଥାପି ଏଠି ପେଟ ପାଇଁ ଦୋକାନ କରିବାକୁ ପଡ଼ିବ। ଡରାଉଛି ରାଜଧାନୀର ବିଦ୍ୟୁତ ବ୍ୟବସ୍ଥା, ବିପଦକୁ କରୁଛି ଆମନ୍ତ୍ରଣ, ଭୟରେ ରାଜଧାନୀବାସୀ, ସ୍ଥିତି ପରଖିଲା ଅର୍ଗସ। ବିଏମ୍ସିର ବେପରୁଆ ମନୋଭାବ ଯୋଗୁଁ ବିପଦରେ ରାଜଧାନୀବାସୀ। ବୁଧବାର ଚନ୍ଦ୍ରଶେଖରପୁର ଓମ୍ଫେଡ୍ ପାର୍ଲର ପାଖରେ ଥିବା ଟ୍ରାନ୍ସଫର୍ମର ଫାଟିବାରୁ ଚାରିଜଣ ଗୁରୁତର ଆହତ ହୋଇଥିଲେ, ଯାହାର ଭୟ ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଯାଇନି। ତେବେ ଖାଲି କେବଳ ଓମ୍ଫେଡ୍ ଛକ କାହିଁକି, ବାଣୀବିହାର, ଶହୀଦନଗର, ବାପୁଜୀନଗର, ରାମ ମନ୍ଦିର ଭଳି ରାଜଧାନୀର ପ୍ରମୁଖ ଛକମାନଙ୍କରେ ମୁକୁଳା ଅବସ୍ଥାରେ ଟ୍ରାନ୍ସଫର୍ମର ଥିବା ଦେଖିବାକୁ ମିଳିଛି। ଏହି ମୁକୁଳା ଟ୍ରାନ୍ସଫର୍ମର ନିକଟରେ ଦୋକାନ ବଜାର ଥିବାବେଳେ ଦିନବେଳା ଏଠାରେ ଲୋକଙ୍କ ଭିଡ଼ ବି ଜମୁଛି। ଓମ୍ଫେଡ୍ ଛକ ଭଳି ଏସବୁ ସ୍ଥାନରେ ମଧ୍ୟ ଅଘଟଣ ଘଟିବା ନେଇ ରାଜଧାନୀବାସୀ ସନ୍ଦେହ ପ୍ରକାଶ କରିଛନ୍ତି। ଡର ଲାଗିବ ଏଠି, ଆଉ କ'ଣ କରିବା, ଘଡ଼ଘଡ଼ି ମାରିଲେ ଡର ଲାଗେ, ତଥାପି ଏଠି ପେଟ ପାଇଁ ଦୋକାନ କରିବାକୁ ପଡ଼ିବ। ଠେଇଦେବା ଟ୍ରାନ୍ସଫର୍ମର ଯେ ଗଭର୍ଣ୍ଣମେଣ୍ଟର ଅଛି, ଆମେ କ'ଣ ସେଇଟା କହିଲେ ଉଠିବ, ତେଣୁ ତାଙ୍କର ତ ଏ ଅଣ୍ଡରଲାଇନ୍ ହେଲା, ଏଥର ଉଠିଯିବ। ତେବେ ପେଟ ପାଟଣା ପାଇଁ ଏଭଳି ବିପଦପୂର୍ଣ୍ଣ ସ୍ଥାନରେ ଦୋକାନ କରିଥିବା କହିଛନ୍ତି ଦୋକାନୀ। ହେଲେ ଏଠାରେ ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ରହିଥିବା ବେଳେ ବିଏମ୍ସି ପକ୍ଷରୁ ଏଠାରେ ପାଚେରୀ ନିର୍ମାଣ କରାଯାଉନାହିଁ, ଫଳରେ କୌଣସି ବି ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବ୍ୟାପକ ଧନଜୀବନ ହାନି ଘଟିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ଏଭଳି ବିପଦସଂକୁଳ ସ୍ଥାନରେ ବେଆଇନ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଉଥିବା ବିଏମ୍ସି ଡେପୁଟି କମିଶନର ଅବନୀକାନ୍ତ କହିଛନ୍ତି। ଆମେ କ୍ରମାଗତ ଭାବରେ ଯେଉଁଗୁଡ଼ିକ ସବୁ ଟ୍ରାନ୍ସଫର୍ମର ତଳେ ରହିଛି, ଟ୍ରାନ୍ସଫର୍ମର ପାଖରେ ରହିଛି, ରାସ୍ତା କଡ଼ରେ ରହିଛି, ଇଲିଗାଲି ରହିଛି, ସବୁଗୁଡ଼ାକ ଆମେ ଏଭିକ୍ସନ୍ କରୁଛୁ। ପାର୍ଟିକୁଲାର୍ଲି ଯେଉଁ ଇଲେକ୍ଟ୍ରି ଲାଇନ୍ ତଳେ ବା ଟ୍ରାନ୍ସଫର୍ମର ପାଖରେ ଯେଉଁ ଇଲିଗାଲି ଯେଉଁ ସପ୍ ରହିଛି, ତାକୁ ସେମାନେ ସର୍ଭେ କରି ଦେଖନ୍ତୁ ଏବଂ ଇମିଡିଏଟ୍ଲି ତାକୁ ରିମୁଭ୍ କରିବା ପାଇଁ ଷ୍ଟେପ୍ସ ନିଅନ୍ତୁ ବୋଲି ଆମେ କାଲି ମଧ୍ୟ ଇନ୍ଷ୍ଟ୍ରକ୍ସନ୍ ଦେଇଦେଇଛୁ ତିନି ଜଣ ଜୋନାଲ୍ ଡେପୁଟି କମିଶନରମାନଙ୍କୁ। ରାଜଧାନୀରେ ଏଭଳି ଘଟଣା ପ୍ରଥମ ନୁହେଁ। ପୂର୍ବରୁ ପଳାଶୁଣୀ ଛକ ନିକଟରେ ମଧ୍ୟ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ରାଜଧାନୀରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ବିଏମ୍ସି ପକ୍ଷରୁ ଏହାର ସ୍ଥାୟୀ ପ୍ରତିକାର କେବେ ହେବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।